ଜଗନ୍ନାଥ କଥା ମଧ୍ୟ ଗଲା ଆସିଲା ଅତି ଅସୁନ୍ଦରୀ କୁବୁଜା ନାଇଁ କୁବୁଜା ତା ନାଁ କାହିଁକି ହଉଛି ତାର ପିଠିରେ ଆଜ୍ଞା ତିନିଟା କୁଜ ଯଦି ଯାହା ପିଠିରେ ତିନିଟା କୁଜ ସେ ଜୀବନରେ କେବେ ଆଜ୍ଞା ସଳଖି ହୋଇକି ଚାଲିପାରେ ନାହିଁ ଦିନକର ଘଟଣା ଆଜ୍ଞା ମଥୁରା ଦାଣ୍ଡରେ କୁବୁଜା କରିଛି କଣ ଚନ୍ଦନ ପେଡିଟିକୁ ନେଇ ରାଜା କଂସ ଦେହରେ ଚନ୍ଦନ ଲାଗି କରିବା ପାଇଁ ବାହାରି ପଡିଛି ଏହି ସମୟରେ ରାମକୃଷ୍ଣ ବେନି ଭାଇ ଅକ୍ରୁର ରଥରେ ବସି ଧନୁଯାତ୍ରା ଦେଖିବା ପାଇଁ ମଥୁରା ଦାଣ୍ଡ ଦେଇ ଯାଉଛି କୃଷ୍ଣଙ୍କର କଥା ମାନି କୁବୁଜା ପାଖକୁ ଆସିଲା କହିଲା ତୁ କୁଆଡେ ଯାଉଛୁ ନା ମୁଁ ଯାଉଛି ଚନ୍ଦନ ଲାଗି କରିବା ପାଇଁ ମାମୁ କଂସ ଦେହରେ ନା ମାମୁ କଂସକୁ ଚନ୍ଦନ ଲାଗି କରୁଛୁ ସେ ତତେ କଣ କିଛି ଦେଇଛି ନା ହଁ କିଛି ଅର୍ଥ ଦଉଛି ଯାହାକୁ ନେଇକି ମୋ ସଂସାର ଧରୁଛି ନା ମୋ ଦେହରେ ଆଜି ଚନ୍ଦନ ଲଗେଇ ଦେ ମୁଁ ଯଦି ଚନ୍ଦନ ଲଗେଇ ଦିଏ ତାହେଲେ ତମେ ମତେ ଦବ କଣ ତେଣୁ ପ୍ରଭୁ କୃଷ୍ଣ କଲେ କଣ ଚନ୍ଦନ କୁବୁଜା ଠାରୁ ଆଣି ଦେହର ଲୋପନ କଲେ ସେଇ ଫଳରେ କଲେ କଣ ନା କୁବୁଜା ଦେହର ହାତଟିକୁ ରଖିଦେଲେ ହେଲା କଣ ଅତି ସୁନ୍ଦରୀ ସେ କୁବୁଜା ନାରୀ ଅତି ସୁନ୍ଦରୀ ସେ କୁବୁଜା ନାରୀ ମଥୁରା ଦାଣ୍ଡରେ ଥିଲେ Bye.